ବିଳମ୍ବିତ ରାତିରେ ଥାନା ଆଗରେ ଥିବା ଏକ ଗହଣା ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଚୋରମାନେ ନଗଦ ଟଙ୍କା ସମେତ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଚୋରି ବେଳର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସୋର ଥାନା ସାମ୍ନାରେ ଥିବା ବଡ଼ଖୁରୀ ଛକ ନିକଟରେ ଚୋରମାନେ ଏମ୍ଏମ୍ ଜୁଏଲାର ନାମକ ଏକ ଗହଣା ଦୋକାନର ସ୍କାଇଲାଇଟ୍ ଭାଙ୍ଗି 1.5 କେଜି ରୂପା ଗହଣା ଓ ନଗଦ 5,000 ଟଙ୍କା ଚୋରି କରି ନେଇଛନ୍ତି। ତେବେ ଲୁଟ୍ ବେଳର ଦୃଶ୍ୟ ଦୋକାନ ଭିତରେ ଥିବା ସିସି କ୍ୟାମେରାରେ କଏଦ ହୋଇଛି, କିନ୍ତୁ ଚୋରମାନେ ସେହି ସିସିଟିଭି କ୍ୟାମେରା ଓ ଏକ ଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେଣୁ ଏହି ଚୋରି ସମ୍ପର୍କରେ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। କାଲି ମୋ ଦୋକାନଟା ଚୋରି ହେଇଛି, କାଲି 9:00 ପରେ ଦୋକାନ ବନ୍ଦ କରି ଯାଇଛି। ଆଉ ସକାଳୁ ଆଜି ଆସି ଦେଖିଲା ବେଳକୁ ଷ୍ଟାର୍ଲାଇଟ୍ ଭାଙ୍ଗିକି ଭିତରଟେ ଚୋରି, କ'ଣ କ'ଣ ଜିନିଷ ଚୋରି ହେଇଛି? ମୋର ଚାନ୍ଦି କିଲିରୁ 1.5 କିଲୋ ଭିତରେ, ମାନେ ଯେଉଁ ମୋର ଶୋକେସ୍ ଭିତରେ ଥିଲା ସେଗୁଡ଼ିକ ନାହିଁ। ଆଉ 5,000-6,000 ଭଳିଆ କ୍ୟାସ୍ ଥିଲା ଡ୍ରରେ, ପଇସା ବି ନାହିଁ। ଆଉ ମୋର ଏଗୁଡ଼ା ସବୁ ଯେଉଁ ଡିସପ୍ଲେ ସବୁ ହେଇଥିଲା, ଯେଉଁ ଇଏ ସବୁ 5,000 ଟଙ୍କାର ମାନେ କଷ୍ଟଲି, ସିଏ ବି ନାହିଁ। ଆଉ ମୋ ଟିଭିଟା ବି ମାନେ ନାହିଁ, ଭାଙ୍ଗି ଦେଇଛନ୍ତି, କ୍ୟାମେରା ଦୁଇଟା ଭାଙ୍ଗି ଦେଇଛନ୍ତି, ଏମିତି କ୍ଷତି କରିଦେଇଛନ୍ତି। ଥାନାରେ ଅଭିଯୋଗ, ହଁ ଥାନାରେ ଯେ ବଳିବାକୁ ଆସିଥିଲେ ଲେଖିକି ଇନକ୍ୱାରୀ କରି ଯାଇଛନ୍ତି, ଫୁଟେଜ୍ ନେଇକି ଯାଇଛନ୍ତି। ସେ ହେଉଛୁ ମାନେ ଯାହାକୁ ଆଣୁଛନ୍ତି ସିଏ ମାନେ ଏଇ କାମ କରିବା ପାଇଁ ଆଉଛନ୍ତି, ଗୋଳାଗୋଳି କମ୍ ଜାଗାରେ ଗୋଳିବ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।